ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିକି ଆସିଛି। ସେଇଟା ହେଉଛି ମାଛ ଛେଚା। ତ ଫାର୍ଷ୍ଟ ଆମେ ମାଛକୁ ହଳଦୀ ଲୁଣ ପକାଇ ଭଲ ଭାବେ ଧୋଇଦେଲେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ନେଇଗଲି, ସୋରିଷ ତେଲ, ଆଉ ତାକୁ ଭଲରେ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ କଡ଼େଇରେ ଆମେ ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିବା ମାଛକୁ ଗୋଟି ଗୋଟି କରିକି ଏଥିରେ ପକାଇବା। ଠିକ୍ ଅଛି, ଯେତିକି ଆମର ହେଇପାରିବ ଗୋଟେ ଥରକରେ ଆମେ ସେତିକି ମାଛ ହିଁ ଦେବା। ସବୁ ଗୁଡ଼ାକ ଏକାଥରେ ଦେବାନି, କାରଣ ମୁଁ ତେଲ ବି ଅଳ୍ପ ନେଇଛି। ତ ସେଥିପାଇଁ ଆମେ ମାଛ ନେବା। ଆଉ ଏଇଟା ଆମେ ଟିକେ ଧ୍ୟାନ ଦେବା କି ଯେଉଁ ମାଛ ଛେଚାରେ ଆମର ମାଛଟା ପୁରା କଡ଼ା ଭଜା ନ ହେବା ଦରକାର। ଠିକ୍ ଅଛି, ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରି ନେବା। କାରଣ ମାଛ ଛେଚାରେ ଗୋଟେ ସ୍ପେଶାଲ୍ ହେଉଛି କ'ଣ ଜାଣିଛନ୍ତି ନା? ଆମର ଏଇ କଣ୍ଟାରୁ ମାଛଟାକୁ ବାହାର କରିବାର ଅଛି। ତେଣୁ ବେଶୀ କଡ଼ା କରିବେନି, ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ ମାଛ ଗୁଡ଼ା ଯେଉଁଗୁଡ଼ା ହେଇଗଲାଣି, ତାକୁ ମୁଁ ବାହାର କରି ନେଉଛି କଡ଼େଇରୁ। ଦେଖନ୍ତୁ, ଗୋଟି ଗୋଟି କରି ବାହାର କରିଥିଲି। ଏପଟେ ଆମର ଯେଉଁ ଉପାଦାନ ଗୁଡ଼ିକ ଦରକାର, ପିଆଜ, ଟମାଟ, ଲଙ୍କା, ଅଦା ରସୁଣ ପେଷ୍ଟ। ଏଇଟା ଦେଲେ, ଅଦା ରସୁଣ ପେଷ୍ଟ ଦେଲେ ଆଉ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ତାକୁ ନେଇଯାଇଛି। ଏବେ ଗୋଟେ ଆମେ ସେଇ ସେମ୍ କରେଇ ହିଁ ୟୁଜ୍ କରିବା। ସେଥିରେ ଆଉ ଟିକେ ସୋରିଷ ତେଲ ନେଇଗଲି। ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେଲେ। ଫାଷ୍ଟ ଆମେ କଟା କରିକି ରଖିଥିବା ଲଙ୍କା ପକାଇଦେଲେ। ଏବେ ଦେଖନ୍ତୁ, ପିଆଜ ବି ଆଡ଼୍ ହେଇଗଲା। ଏବେ ପିଆଜ ଲଙ୍କାକୁ ଆମେ ମିଶାଇକି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ଟିକେ ଭଲ ଭାବରେ ଆକୁ ଭାଜି ନେଉଛି। ଆଉ ଏଥିରେ କ'ଣ କରିବା? ଆପଣଙ୍କର ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବେ। ଅଦା ରସୁଣ ପେଷ୍ଟ ନେଇନି ମୁଁ, ବାସ୍ ତାକୁ ଛେଚିକି ହିଁ ପକାଇ ଦେଇଛି। ପେଷ୍ଟ ଠାରୁ ଛେଚାଟା ବେଶୀ ଭଲ ଲାଗେ। ତାପରେ ଏବେ ମୁଁ ଏଥିରେ ହଳଦୀ ଟିକେ ପକାଇ ନେଇଛି। ହଳଦୀ ପରେ ଆମର କଟା ହୋଇ ରଖିଥିବା ଟମାଟୋ। ଏଥିରେ ଟିକେ ଟମାଟୋଟା ଅଧିକ ଦେବେ, କାରଣ ଏକରେ ତ କଲର୍ ଭଲ ଆସିବ, ଦୁଇରେ ଟେଷ୍ଟ ବି ଭଲ ଆସିବ। ଏଇଟା ଟିକେ ଖଟାଳିଆ ଲାଗିଲେ ନା ଭଲ ଲାଗେ। ତେଣୁ ଆପଣ ଟମାଟୋ ଟିକେ ଅଧିକ ଦେବେ। ଏପଟ ସାଇଡ଼୍ରେ ମୁଁ କ'ଣ କରିଛି ଦେଖନ୍ତୁ। ଏବେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ସେଇ ମାଛରୁ ଆମେ କଣ୍ଟାଟାକୁ ରଖିବେ। ଏବେ ମୁଣ୍ଡଟାକୁ ବି ଅଲଗା କରିକି ମାଛ ବାହାର କରିଦେବା। ଏପଟରେ ଆମେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଯେତିକି ଆପଣଙ୍କୁ ରାଗ ଭଲ ବା ସେତିକି ହିଁ ନେଇଯିବେ। ଆଉ ଚିକେନ୍ ମସଲା ଟିକେ ପକାଇକି ଆଡ଼୍ କରି ନେଇକି ସବୁକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ପିଆଜ ଟମାଟୋ ଏମିତି ଅଲଗା ଅଲଗା ଦେଖାଯାଉନଥିବ। ମସଲା ସହିତ ବହୁତ ଭଲ ଭାବରେ ଯେମିତି ଏଇଟା କଷି ହେଇଯାଇଥିବ, ନା କ'ଣ କହୁଛନ୍ତି? ଦେଖନ୍ତୁ, ଏବେ ଆମର ଆବଶ୍ୟକ ହିସାବରେ ଟିକେ ପାଣି ନେଇଯିବା। ପାଣିଟା ନେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ ଯେମିତି ସବୁ ଗୁଡ଼ାକ ପୁରା ମିକ୍ସଅପ୍ ହେଇଯାଇଥିବ, ଭଲ ଗୋଟେ ଭଲ ଟେକ୍ସଚର୍ ବି ଆସିବ ଭାରି। ଆଉ ଯେତେବେଳେ ଆମେ ଏଇ ଯେଉଁ ମାଛ ଗୁଣ୍ଡଟାକୁ ପକାଇବା ନା, ଏବେ ଦେଖନ୍ତୁ, ମାଛ ଗୁଣ୍ଡ ଆମେ ଏଠୁ ଅଲଗା କରିଦେଲେ। ଏବେ ଯେଉଁ ମାଛର ଯେଉଁ ଗୁଣ୍ଡ ଗୁଡ଼ାକ ରହିଛି, ୟାକୁ ଯେତେବେଳେ ଆମେ ପକାଇବା, ସେ ତା ସହିତ ଗୋଟେ ଭଲ ଭାବରେ ପୁରା ମିଶିଯିବ। ଏବେ ଦେଖନ୍ତୁ, ଆମେ ପକାଇଦେଲେ ତାକୁ କରେଇରେ। ଏବେ ସବୁ ମସଲା ସହିତ ଏଇ ଯେଉଁ ମାଛକୁ ଭଲ ଭାବରେ ଆମେ କ'ଣ କରିବା? ମିଶାଇ ନେବା। ଠିକ୍ ଅଛି, ଦେଖନ୍ତୁ, ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ତାକୁ ମିଶାଇ ଦେଇଛି। ଏପଟେ ଆମେ କ'ଣ କରିଥିବା ନା, କାଟିକି ଧନିଆ ପତ୍ର ରଖିଥିବା। ତ ସେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ କ'ଣ କରିବା ନା, ଆଡ଼୍ କରିଦେବା। ତାପରେ ସବୁକୁ ପୁଣି ବହୁତ ଭଲ ଭାବରେ ମିଶାଇଦେବା। ଆପଣ ବି ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣ ଘରେ ବହୁତ ପସନ୍ଦ ଆସିବ ବୋଲି ମୋତେ ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖ